सकाल सकाल लक्ष्मी पूजा सैलानी आहरी चिता कथा चलती तार आण अच्छी आ चिता कथा चलती कल राति में देखी से चिता कथा आज दिन में देखते। हाय फ्रेंड्स नमस्कार जय जगन्नाथ सुदशा व्रत आपण मानक शुभकामना शुभेच्छा सहित मुझे स्वागत कर Gentlemen, the show starts in 3, 2, 1, go. गुड मॉर्निंग फ्रेंड्स सकाल उठी कौन सब करुँच शई दौनी खड़ खाड़ धड़ धाड़ सब कर शई दौनी टिके जाऊँ उठा टिके जाऊँ उठा सका उठिक पोछा पोछी करुँच उठी गाधे पाधे सारे एक पूरा ठंडा देह गाधे पाधे सारिकी नूतन बहुत फास्ट काम चलती सका गाधे बाधे ठाकुर पूजा कला देखते आहरी भी चिता बाकी अच्छे टे चिता भी पकेब सुदशा व्रत काली जो चिता पके से चिता आहरी भी पकेबार अच्छी झेपी आंकी तले काली राति निद ना केमी राति पाइब उठिक पूजार लगे कहीं बहुत एक्साइटेड अच्छी से कहीं पूजा सेकेंड टाइम घर करुँच फास्ट थर तो से मंदिर करथिला ना पूजा से घरे कर कि जना नाला बड़ देई मान पचारिकी पूजा कर
ଆହୁରି ଚିତା କଟା ଚାଲିଛି ତାର ଆଣ ଅଛି ଆଣ ଅଛି ଆଉ ଚିତା କଟା ଚାଲିଛି। କାଲି ରାତିରେ ମୁଁ ଦେଖେଇଥିଲି ସେ ଚିତା କଟା, ଆଜି ଦିନରେ ଦେଖନ୍ତୁ। ରାତିରେ ଅନ୍ଧାରରେ କେମିତି ଦେଖା ହେଇଥିବ ମୁଁ ଜାଣିନି, ଆଜି ଦିନରେ ମୁଁ ଦେଖଉଛି, ଦେଖନ୍ତୁ କେମିତି ଦେଖାହେଉଛି। ପୂଜା ବି ଫାଇନାଲ ସରିଗଲା। କରନ୍ତୁ। ଚାଲିଲି ଏବେ ମଣ୍ଡା କରିବି, ମାଙ୍କ ପାଖରେ ପୂଜା ଲଗେଇବି, ତେଣୁ ମୁଁ ଚାଲିଲି ମଣ୍ଡା କରିବା ପାଇଁ। କ'ଣ ଠାକୁରଙ୍କ ପାଇଁ ହେଇସାରିଲାଣି? ମଣ୍ଡା ହେଇସାରିଲାଣି? ଏବେ ଆରମ୍ଭ କରିବୁ। ପୁର ପାଇଁ କ'ଣ ପକେଇବା କଥା ପକେଇଲୁ ନା 10 ପ୍ରକାର? କ'ଣ କହିଲୁ 10 ପ୍ରକାର ହେଇନି? ମୁଁ ତ ଗଣିଛି 10 ପ୍ରକାର ହେଇଯାଇଛି। ହେଇଯାଇଛି 10 ପ୍ରକାର ନା? ଗୋଲମରିଚ, ଲବଙ୍ଗ ସବୁ ପକେଇଛୁ, ଗୁଜୁରାତି ସବୁ ଛେନା ତ ହେଇଯାଇଛି 10 ପ୍ରକାର ଆଉ। ହଉ ଜଲ୍ଦି ସାରେ ପୂଜା ସାରେ, ଟାଇମ୍ରେ ପୂଜା ଇଏ ଦେବୁ ନା ଆଉ। ହଉ ମାଆଙ୍କର 10 ପୁର ମଣ୍ଡା ହେଇଗଲା। ମାଆଙ୍କ ପାଖରେ ଭୋଗ ଲାଗିବ 10 ମଣ୍ଡା ଭୋଗ। ଗୋଟିଏ ମଣ୍ଡା ଥୋଇଲା, ତାପରେ ନୈବେଦ୍ୟ କାଢିଲା, ଲକ୍ଷ୍ମୀଙ୍କର 10 ନାମଟି ବୋଲି ହୁଣ୍ଡି। ବିଷ୍ଣୁଙ୍କ ଘରଣୀ ମାଗବଟୁ କମଳିନୀ, ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟୀ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ, ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ। ବୋଲି ଅଟେ ଦ୍ୱିଜ ବର, ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ସୁଚାଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିନା ଘରକୁ ଅଇଲା, ତଣ୍ଡୁଳ ବାଟିଣ ପ୍ରଥମ ଗଣ୍ଠି ନାରାୟଣୀ ବୋଲି ହୁଣ୍ଡି, ଦ୍ୱିତୀୟ ଗଣ୍ଠି କମଳିନୀ ବୋଲି ହୁଣ୍ଡି, ତୃତୀୟ ହରିହର ପ୍ରିୟା, ଚତୁର୍ଥ ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠି ଯେ କମଳା ବୋଲି ହୁଣ୍ଡି।
ମଣ୍ଡା ଭୋଗ ସରିଗଲା? ହୁଁ? ଆଉ କ'ଣ ଅଛି? ସନ୍ଧ୍ୟାବେଳେ ପଣା କରିକି ଠାକୁରଙ୍କୁ ଦେବି। ଓହୋ। ଚାଲନ୍ତୁ ଏବେ ଯିବା ଠାକୁରଙ୍କୁ ପଣା ଭୋଗ ଲଗେଇବି। ମୁଁ ଏବେ ଠାକୁରଙ୍କୁ ଉଠେଇବି କାରଣ 5:10 ହେଇଗଲାଣି। ଦିନ ଟିକେ ଥିବ ସନ୍ଧ୍ୟା ଦେଇକି ଏବେ ଠାକୁରଙ୍କୁ ଉଠେଇଦେବି। ଦେଖିପାରୁଥିବେ ମୁଁ ସବୁ ଭୋଗ ପାଇଁ ସବୁ ରେଡ଼ି କରିଦେଇଛି। ନଡ଼ିଆ ଗୁଡ଼ ଛେନା କଦଳୀ ସବୁ। ଏବେ ଯାଉଛି ମାଆଙ୍କୁ ଉଠେଇଦେବି। वंदई परम लक्ष्मी जगत तारिणी समुद्र मंथन जात हेलु तु पुणी तेणु करी नाम हेला लक्ष्मी नारायणी विष्णु का घरणी माग अटु कमलिनी एथु अनंतरे दिने हेमंत समय नारद महर्षि इंद्र भुवने विजय साढ़ार्घ्य देन्द्र पाद पूजा काले बसिबानी मन्ते दिव्य आसने कदेवी देखंतु फाइनली मोर सब पूजा सरीगला। मु भी ठाकुर को उठेकी तांको जगार मु रखी सारी।